ବିଶ୍ୱକର୍ମା ଯୋଜନା ସେପ୍ଟେମ୍ବର 17 ତାରିଖ ଠାରୁ ଦେଶ ସାରା ଚାଲୁଛି। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ପାଖରେ ଏ ସଚେତନ ବାର୍ତ୍ତାକୁ ପହଞ୍ଚାଇବା ଏବଂ ଯେଉଁ 18ଟି ବର୍ଗ ଯେଉଁମାନେ କୌଳିକ ବୃତ୍ତିଧାରୀ ଏବଂ ପାରମ୍ପରିକ ବୃତ୍ତିରେ ଅଛନ୍ତି, ସେ ସମାଜର ସେଇ ବ୍ୟକ୍ତିମାନେ ଏହାର ଲାଭାର୍ଥୀ ହୁଅନ୍ତୁ। ସେମାନଙ୍କୁ ଆମ କାର୍ଯ୍ୟକର୍ତ୍ତା ନେଇକି CSC ସେଣ୍ଟରରେ ଯେହେତୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି, ସ୍ୱଚ୍ଛତା ଦୃଷ୍ଟିରୁ ବ୍ୟାପକ ମାତ୍ରାରେ ସ୍ୱର୍ଗ ବ୍ୟକ୍ତିବିଶେଷଙ୍କୁ CSC ସେଣ୍ଟର କମନ୍ ସର୍ଭିସ୍ ସେଣ୍ଟରକୁ ନେଇକି ତାଙ୍କ ରେଜିଷ୍ଟ୍ରେସନ୍ କରାନ୍ତୁ ଏବଂ ତାଙ୍କ ପାଇଁ ଯେଉଁ ଆର୍ଥିକ ପ୍ରବନ୍ଧନ କରାଯାଇଛି ତାଙ୍କର ପାରମ୍ପରିକ ବୃତ୍ତିକୁ ଆହୁରି ଗତି ଦେବା ପାଇଁ ତାଙ୍କ ପାଇଁ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଯାହାର ଦାୟିତ୍ୱରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ମାଟିର ପୁଅ ଅଛନ୍ତି, ତାଙ୍କ ବିଭାଗ ମଧ୍ୟ କୌଶଳରେ ତାଙ୍କୁ ଆଗକୁ ନେବା ପାଇଁ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ରଖିଛନ୍ତି। ତ ସେ ଦୃଷ୍ଟିରୁ ତାଙ୍କୁ ଫାଇନାନ୍ସ ମଧ୍ୟ କରାଯିବା ପାଇଁ ବ୍ୟବସ୍ଥା ଅଛି। ଟୁଲ୍ କିଟ୍ ତାଙ୍କ ହସ୍ତଶିଳ୍ପ ଯୋଗାଇ ଦେବା ପାଇଁ ତାଙ୍କୁ ମଧ୍ୟ 15,000 ଟଙ୍କାର ବ୍ୟବସ୍ଥା ଅଛି। ତାଙ୍କୁ ମଧ୍ୟ ବିନା ଗ୍ୟାରେଣ୍ଟିରେ ତାଙ୍କୁ 100,000 ଟଙ୍କା 5% ଇଣ୍ଟରେଷ୍ଟରେ ଯୋଗାଇ ଦେବାର ବ୍ୟବସ୍ଥା ଅଛି। ଯଦି ଠିକ୍ଠାକ୍ ଶୁଝିବେ ତାଙ୍କୁ ଆହୁରି 3,00,000 ପର୍ଯ୍ୟନ୍ତ ସହାୟତା ବ୍ୟାଙ୍କ ଦେବା ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ 13,000 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା କରାଯାଇଛି ଏବଂ 60,00,000 ଲୋକଙ୍କୁ ଏ ଶିଳ୍ପୀ କାରିଗରମାନଙ୍କୁ କୌଳିକ ବୃତ୍ତିଧାରୀଙ୍କୁ ଉତ୍ଥାନ ପାଇଁ ଟାର୍ଗେଟ୍ ରଖାଯାଇଛି। ତ ସେ ଲକ୍ଷ୍ୟ ପୂରଣ କରିବା ପାଇଁ ଦେବଗଡ଼ ଜିଲ୍ଲାରେ ଆଜି ଯେଉଁ ଜିଲ୍ଲାର ଗସ୍ତ କାର୍ଯ୍ୟକ୍ରମ ମୋର ଚାଲିଛି ସୁରତ ବାବୁଙ୍କ ସହିତ, OBC ମୋର୍ଚ୍ଚା ସଭାପତିଙ୍କ ସହିତ, ଆଜି ହେଉଛି ତୃତୀୟ ଦିବସ ଏବଂ ଷଷ୍ଠ ଜିଲ୍ଲା। ତ ଆମର ଯେଉଁ ଓଡ଼ିଶାର 24ଟି ଜିଲ୍ଲାକୁ ଏଥିରେ ଇନକ୍ଲୁଡ଼ କରାଯାଇଛି, ତାକୁ ଯାଇ ଆମ କାର୍ଯ୍ୟକର୍ତ୍ତାମାନେ ସେ କଥା ଲାଗନ୍ତୁ, ଏ କଥାକୁ ଆମେ ଆଗେଇ ନେବା ପାଇଁ ଆଜିର ଏ ବୈଠକ ଦେବଗଡ଼ରେ ଅନୁଷ୍ଠିତ ହେଉଛି। ଯୁଗାନ୍ତକାରୀ ପଦକ୍ଷେପ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ସମାଜର ଶେଷ ଧାଡ଼ିରେ ଥିବା ନାଗରିକମାନଙ୍କର ବିକାଶ ପାଇଁ କୌଳିକ ଏବଂ ପାରମ୍ପରିକ ବୃତ୍ତିକୁ ଆଧାର କରି ଜୀବିକା କରି ଯେଉଁମାନେ ଜୀବନ ନିର୍ବାହ କରୁଛନ୍ତି ତା'ର ଉତ୍ଥାନ ପାଇଁ, ତାଙ୍କୁ ସହଯୋଗ କରିବା ପାଇଁ, ତାଙ୍କୁ ଶିକ୍ଷିତ କରିବା ପାଇଁ ଯେଉଁ ବ୍ୟବସ୍ଥା ନିର୍ମାଣ ହୋଇଛି ଯୋଜନା ମାଧ୍ୟମରେ, ସେ ଯୋଜନା ସମ୍ପର୍କରେ ପ୍ରଚାର ପ୍ରସାର କରିବା, ଯାହାଙ୍କ ପାଇଁ ଏ ଯୋଜନା ଉଦ୍ଦିଷ୍ଟ ତାଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା, ଏ ଦାୟିତ୍ୱ ଆମ କାର୍ଯ୍ୟକର୍ତ୍ତାମାନେ ନିଅନ୍ତୁ, ଏଇ କଥା କହିବା ପାଇଁ ଏ ସଚେତନତା କାର୍ଯ୍ୟକ୍ରମ ଆମ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଭିତରେ ହେଉଛି ଯେ କେନ୍ଦ୍ର ସରକାର ଯେଉଁ ଯୋଜନା କଲେ ସେଇ ଯେଉଁ ହିତାଧିକାରୀ ବେନିଫିସିଆରୀ ତାଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବା ଦରକାର, ସେମାନେ ଆବେଦନ କରିବା ଦରକାର, ଯୋଜନାର ଲାଭ ପାଇବା ଦରକାର। ଆଜି ଦେବଗଡ଼ ଜିଲ୍ଲାରେ ଯେଉଁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପ୍ରଧାନମନ୍ତ୍ରୀ ଯେଉଁ ଆରମ୍ଭ କଲେ ଶୁଭାରମ୍ଭ କଲେ, ସେଇ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ କିଛି ମାନେ ମାର୍ଗଦର୍ଶନ ଦେବେ। ସେମାନେ ଯାଇ ତଳସ୍ତରରେ ଥିବା ଲୋକଙ୍କୁ କେମିତି ବୁଝେଇବେ ଏବଂ ସେମାନେ କେମିତି ତା ଭିତରେ ବହୁତରୁ ବହୁତ ସାମିଲ ହେବେ, ସେଥିପାଇଁ ତ୍ୱରାନ୍ୱିତ କରିବା ପାଇଁ ଆଜି କାର୍ଯ୍ୟକ୍ରମ। 7 ଦିନ ଟ୍ରେନିଂ ନେଲେ ପ୍ରତ୍ୟେକ ଦିନ 500 ଟଙ୍କା ଲେଖା ଦିଆଯିବ ଟ୍ରେନିଂ ପାଇଁ, ଏବଂ ଟ୍ରେନିଂ ପରେ 15,000 ଟଙ୍କାର ତାଙ୍କର ବାର୍ବର କିଟ୍ ଦୋକାନ ପାଇଁ ଦିଆଯିବ, ଏବଂ ତାପରେ 100,000 ଟଙ୍କା ଲୋନ୍ ଦିଆଯିବ, ଏବଂ 100,000 ଟଙ୍କା ସୁଝି ଦେଲା ପରେ 2,00,000 ଟଙ୍କା ଲୋନ୍ ଦିଆଯିବ। ଆଜି ଦେଖନ୍ତୁ ମେକାନିକମାନଙ୍କ ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା କୌଶଳ ରଥ ଚାଲିଛି, ଇଭି ଭେହିକିଲ୍ ଯେଉଁ ଇଲେକ୍ଟ୍ରୋନିକ୍ସ ଭେହିକିଲ୍ ଏବଂ BS6 ଭେହିକିଲ୍କୁ କେମିତି ସଜାଇବେ, ଗାଡ଼ି ବୁଲି ବୁଲି ଗ୍ୟାରେଜ୍ର ମିସ୍ତ୍ରୀମାନଙ୍କୁ ଏକାଠି କରିକିରି ଟ୍ରେନିଂ ଦେଉଛନ୍ତି, 3 ଦିନିଆ ଟ୍ରେନିଂ, ଯେଉଁ ଯୋଜନାରେ କି ମିସ୍ତ୍ରୀମାନେ ଆଗାମୀ ଦିନରେ ଇଭି ଗାଡ଼ି ଯେଉଁ ଚାଲିବ ଭାରତବର୍ଷରେ, ପେଟ୍ରୋଲ ଡିଜେଲ ଫ୍ରି ହେବ, ତାକୁ ବି ନେଇକରି ମୋଦିଙ୍କର ଦୀର୍ଘ ମିଆଦୀ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି। ଆଜି ଆମେ ଦେବଗଡ଼ ଜିଲ୍ଲାରେ କାର୍ଯ୍ୟକର୍ତ୍ତାମାନେ ଏଇ ଯେଉଁ ଦୁଇ ଆମର ନେତା ଆସିଥିଲେ ତାଙ୍କୁ ଭବ୍ୟ ସ୍ୱାଗତ କଲୁ ଏବଂ ତାଙ୍କୁ ସମର୍ଥନା ଦେଲୁ ଏ ବାବଦରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।